ଆଜି ମନ୍ଦିରରେ ଏତେ ଭିଡ଼ କ'ଣ ପାଇଁ? ଆଉ ଆଜି ଆମେ ମନ୍ଦିର କ'ଣ ପାଇଁ ଗଲୁ? ସାଙ୍ଗମାନେ, ମୁଁ ବଳରାମ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଟିକେ ମନ୍ଦିର ଯାହାହେଲେ ଯିବା ନା, ସେଥିପାଇଁ ମୁଁ ରେଡ଼ି ହୋଇ ବାହାରି ଯାଇଥିଲି ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ପହଞ୍ଚିଲା ପରେ ଏତେ ଭିଡ଼ ଦେଖନ୍ତୁ, ମାନେ ଗାଡ଼ି ଆମକୁ ପାର୍କ କରିବା ପାଇଁ ଜାଗା ମିଳିଲା। ସାଙ୍ଗମାନେ, ଗାଡ଼ି ପାର୍କ କରିସାରିବା ପରେ ଆମେ ପଳେଇ ଆସିଲୁ ବାବା ଦଣ୍ଡେଶ୍ୱରଙ୍କ ମନ୍ଦିର, ଯାହାକି କୋଦଳାରେ ଅବସ୍ଥିତ। ସାଙ୍ଗମାନେ, ମନ୍ଦିର ଦର୍ଶନ କରିସାରିବା ପରେ ଆମେ ଏଠି ଖାଇ ଦେଇଥିଲୁ ଟିକେ ଚାଟ୍। ସାଙ୍ଗମାନେ, ଚାଟ୍ ଖାଇସାରିବା ପରେ ଆମେ ଏଠି ପଳେଇ ଆସିଥିଲୁ ଟିକେ ପରିବା ଦୋକାନକୁ। ଆଉ ଦେଖନ୍ତୁ କେତେ ସବୁଜ ସବୁଜ ପରିବା ସବୁ ଥୁଆ ହେଇଛି, ତ ପରିବା ଟିକେ କିଣିଦେଲୁ ଆଉ। ତ ସାଙ୍ଗମାନେ, ତାପରେ ମୁଁ ଟିକେ ମୋ ସାଙ୍ଗମାନଙ୍କୁ ଧରି ପଳେଇ ଆସିଥିଲି ଝରନଈ ଡ୍ୟାମ୍କୁ। ତ ସାଙ୍ଗମାନେ, ଭିତରେ ଟିକେ ବୁଲାବୁଲି କରିସାରିବା ପରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ମାନେ ଆଖି ହିଁ ଉଠୁନି। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଅଛି। ତ ଦିନେ ନା ଦିନେ ତ ଏଇଠି ଆସିବୁ, ନିଶ୍ଚୟ ଭୋଜି କରି ଯିବୁ ଭାଇମାନେ। ଆଉ ଭୋଜି କରିକି ନିଶ୍ଚୟ ଭ୍ଲଗ୍ କରିବି, ଆଉ ସେ ଭ୍ଲଗ୍ ବି ଆପଣମାନଙ୍କୁ ଦେଖାଇବି। ତ ସାଙ୍ଗମାନେ, ବୁଲାବୁଲି କରି ଆସି ସାରିବା ପରେ ବହୁତ ଜୋରରେ ଭୋକ ଲାଗୁଥିଲା, ତ ସେଇଥିପାଇଁ ମୁଁ ବର୍ତ୍ତମାନ ଖାଇବାକୁ ବସି ପଡ଼ିଲି। ଚାଲନ୍ତୁ, ମୁଁ ତ ଏବେ ଖାଇବି, ଆଉ ମୁଁ ଆଜି ରହିଲି। ପୁଣି ଥରେ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।